ସକାଳ 8ଟା ବାଜିଲାଣି ଟୁଇଙ୍କିଲି ଉଠି ନାହିଁ। ଏ ଟୁଇଙ୍କିଲି ଓଡ଼ାଇ ହୋଇ ଉଠ ଉଠ 8ଟା ବାଜିଲାଣି। ସକାଳ 8ଟା ବାଜିଲାଣି ଉଠିନୁ ଏତେବେଳେ ପୁଣି ବସିଲାଣି ଖାଇବା ପାଇଁ। ମୁଁ ଟିକେ ନାକୁ ଖାଇଛି ଦେହ ପେଟ ଫୁରିଗଲା। କେତେ ଥର ଖାଇଲି? ସକାଳ 2 ଥର ଖାଇଲାଣି। ଏଠି ପକେଇଲା ରୁଟି ଖାଇଥିଲି ଭଜା ଲଗେଇ। ମୁଁ ପିଠା ଖାଇଲି ଭଲ ଲାଗୁନି ରୁଟି ସକାଳେ। ବର୍ତ୍ତମାନ ମୁଁ ପୁରା ରେଡ଼ି ଯିବା ବର୍ତ୍ତମାନ ବିଲ ଆଡ଼େ। ସକାଳୁ ସକାଳୁ ବିଲ ଆଡ଼େ ସେ ବୁଲିଗଲି, ତାପରେ ସାଙ୍ଗମାନଙ୍କ ସହିତ ଟିକେ ଖଟି ହେବ। ବର୍ତ୍ତମାନ କୁହୁଡ଼ି ପଡ଼ିଛି, ଗାମୁଛାଟା ନେବାକୁ ପଡ଼ିବ, ନହେଲେ ଥଣ୍ଡା ବି ହେଇଯିବ। ଯିବା ଆସୁନୁ ଚାରିଆଡ଼େ କୁହୁଡ଼ିର କେମିତି ଗାଁ। ବର୍ତ୍ତମାନ ରାସ୍ତା ବି ଠିକ୍ ସେ ଦେଖାଯାଉନି। ଦେଖନ୍ତୁ କେଡ଼େ ଜୋର କୁହୁଡ଼ି ପଡ଼ିଛି, ବହୁତ ଜୋର କୁହୁଡ଼ି ହେଇଛି ଆଜି। ଏମିତି ମେଘ ବର୍ଷା ଭଳିଆ ଚାରିକର ଓଦା ଓଦା। ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ବିଲ ଆଡ଼େ ଯିବା, ଦେଖିବା କେମିତି କ'ଣ ଏ ବର୍ଷ ମୁଗ ହେଇଛି। ବର୍ତ୍ତମାନ ଗାଁ ବାଟ ଦେଇକି ମୁଁ ଯାଉଛି ବିଲ ଆଡ଼େ। ଦେଖିପାରୁଥିବେ ଏଇଟା ହେଉଛି ଗାଁ ରାସ୍ତା। ସକାଳୁ ସକାଳୁ ପ୍ରଭୁ ବଜରଙ୍ଗବାଲି କି ଟିକେ ନମସ୍କାର ହେଇଯିବା। ହେ ପ୍ରଭୁ ବଜରଙ୍ଗବାଲି। କୁହୁଡ଼ି ପଡ଼ିଛି, କିଛି ବି ଦେଖାଯାଉନି, ବାଟ ଫାଟ ସବୁ ଦେଖାଯାଉନି, ଅନ୍ଧାର ଦେଉଛି। କେଡ଼େ ଜୋର କୁହୁଡ଼ି, 7ଟା ବାଜିଲାଣି ବି କୁହୁଡ଼ି ଛାଡ଼ିନି। ମାନେ କେଡ଼େ ଜୋର କୁହୁଡ଼ି ହେଇଛି, ଏଥିରେ ବିଲ ଭିତରେ ବି ଦେଖାଯିବନି, ବହୁତ ଜୋର କୁହୁଡ଼ି ପଡ଼ିଛି। ବର୍ତ୍ତମାନ 7ଟାରେ ସୂର୍ଯ୍ୟ କିରଣ ବି ଦେଖାଯାଉନି, କେଡ଼େ ଜୋର କୁହୁଡ଼ି ପଡ଼ିଛି। ମାନେ ସକାଳୁ ସକାଳୁ ଆଜି କେହି ବି ଭେଟ ବି ହେଉନାହାନ୍ତି, କାହିଁକିନା ଏଡ଼େ ଜୋର କୁହୁଡ଼ି ଘରୁ ବାହାରୁନାହାନ୍ତି। ଥଣ୍ଡା ଫଣ୍ଡା ହେଇଯିବ ସେଥିଲାଗି। ବର୍ତ୍ତମାନ ଆଉ ଅଳ୍ପ ସମୟ ଲାଗିଲା। ବର୍ତ୍ତମାନ ଦେଖିବା ବିଲ ଭିତରୁ ଯିବା। ବିଲ ତ ମାନେ ମୁଁ ପହଞ୍ଚି ଗଲି ବର୍ତ୍ତମାନ ବିଲ ପାଖରେ। ବିଲରେ ବର୍ତ୍ତମାନ ଯିବା ଦେଖିବା କେମିତି କ'ଣ ମୁଗ ହେଇଛି ଏ ବର୍ଷ। ବାଗ ତ ହେଇନଥିଲା, ବର୍ଷା ନାହିଁ। ଯିବା ବର୍ତ୍ତମାନ ଦେଖିବା। ବର୍ତ୍ତମାନ ବିଲ ଭିତରେ ପହଞ୍ଚିଲିଣି। ବହୁତ ଛୋଟ ଛୋଟ ଗଛ, ମୁଗ ଗଛ ହେଇଛି, ବାଗ ହେଇନି, ପାଣି ପାଇଲାନି ମୁଗ ଗଛକୁ ବୋଧେ, ବର୍ଷା ନାହିଁ। ସକାଳ 8ଟା ବାଜିଲାଣି ଟୁଇଙ୍କିଲି ଉଠି ନାହିଁ। ଏ ଟୁଇଙ୍କିଲି ଓଡ଼ାଇ ହୋଇ ଉଠ 8ଟା ବାଜିଲାଣି। ସକାଳ 8ଟା ବାଜିଲାଣି ଉଠିନୁ ଏତେବେଳେ ସବୁ ଖାଇକି ବିଲକୁ ଗଲେଣି। ଉଠ ଉଠ ଆଉ କ୍ଷୀର ନେଇ ଯାଉନୁ, ଯିବୁ ଓମ୍ଫେଡ଼ ବା। 8:30 ହେଲାଣି, ଯା ଜଲ୍ଦି ଯା। ଦେଖନ୍ତୁ ଟୁଇଙ୍କିଲି ବର୍ତ୍ତମାନ 8:15 ହେଲାଣି ଉଠି ନାହାନ୍ତି, ଏତେ ନିଦ ତାଙ୍କୁ। ଜଲ୍ଦି ନେଇକି ଯା। 8:30 ବାଜିଲାଣି, ବର୍ତ୍ତମାନ ଉଠିକି କୁଆଡ଼େ ଓମ୍ଫେଡ଼ ଏଇନା ଯିବୁ? ଲେଟ୍ ହେଇଗଲାଣି, ଗାଡ଼ି ପଳେଇଲାଣି। ଜଲ୍ଦି କ୍ଷୀର ଦେଇ ଆସ। ଖାଇବା ହେଇଗଲାଣି, ଆଜି ଖାଇକି କମ୍ପ୍ୟୁଟର ଯିବୁନି କି? ସକାଳୁ ସକାଳୁ ରୁଟି ଭଜା ହେଇସାରିଲାଣି, ଖାଇକି କମ୍ପ୍ୟୁଟର। ଜଲ୍ଦି ଦେଇ ଆସ, ଓମ୍ଫେଡ଼ ଯାଅ। ରୋଷେଇବାସ ସକାଳୁ ସରିଲାଣି। ଖରା ପଇଲାଣି କେଡ଼େ ଜୋର, 9ଟା ବାଜିବ। ଜଲ୍ଦି ଓମ୍ଫେଡ଼ ଖାତା ନେଇଯାଅ। ଓମ୍ଫେଡ଼ ଖାତା କାହିଁ ଆସିଲେ ପୁରା ଖାଇବା ହେଇଯାଇଛି, ଖାଇବ ଆଉ। ବ୍ରସ୍ କରି ଖାଇବୁ ଆଉ। ସକାଳୁ ସକାଳୁ ଟୁଇଙ୍କିଲି ଦାନ୍ତ ଘଷିଛ ନା ଘଷିନ? କ'ଣ ହେଇଛି? ଭଜା ଆଉ କ'ଣ? ଆଉ ରୁଟି କାହିଁ? ରୁଟି ଟିଫିନ୍ ଖୋଲୁନୁ। ଟିଫିନ୍ ମାନେ ସକାଳ 8:30ରେ ଉଠିକି ରୁଟି ଭଜା ଖାଇସାରିଲୁ ନା କି? ଆଉ ଶୋଇଥିଲୁ 8:30 ଯାକେ। ଦେଖ ଗୋଟେ ପିଲା 8:30ରେ ଉଠିକି ଦାନ୍ତ ଘଷିନି ଖାଇସାରିଲାଣି। ଦାନ୍ତ ଟୋଲ ଘଷିନି ଖାଇସାରିଲାଣି।
ମିଛ ତାପରେ କହୁଛ କହିଲେ ମୁଁ ଦାନ୍ତ ଘଷିକି ଖାଉଛି। ଓମ୍ଫେଡୁ କେତେ ସମୟ ଆଇଲୁ ଖାଇଲୁ କେତେବେଳେ? ମୁଁ ସାଙ୍ଗେ ସାଙ୍ଗେ ବ୍ରସ୍ କରି ଯାଇଲି। ଦେଖନ୍ତୁ ଆମର ଗାଈ ସବୁ ବନ୍ଧା ହେଇଛନ୍ତି। ହେଇ ହେଇ ଏଇଠି ଚାଲ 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 ଦେଖନ୍ତୁ ଷଣ୍ଢ ମାଝ ଚାଲେ। ବର୍ତ୍ତମାନ ମାମୁଁ ରୋଷେଇଆ ସକାଳୁ ସକାଳୁ କଲେଣି। କ'ଣ ସେ ହେଉଛି ପିଆଜ ପିଠା। ନିଜେ ଖାଇବୁ ବୋଲି ନିଜ ପାଇଁ କରିଦେଉଛନ୍ତି। ତୁ ଖାଇବୁ ତ? ହଁ ମୁଁ କହିଲି ତମେ ମନା କଲ। ତାହେଲେ ଛୋଟିଆଟି କରିଦଉଛି। ନା ବଡ଼ଟା କରେ ମୁଁ ଖାଇବି। ଛୋଟ କରିଦଉଛି ନା ବଡ଼ ବଡ଼ ବଡ଼। ଗୋଟେ ହେଇଯିବ ତ? ହଁ ହବ। ହେଲା ଗୋଟେ ହେଇଯିବ। ବର୍ତ୍ତମାନ ପିଠା ଖାଇବା ଦେଖନ୍ତୁ ସକାଳୁ ରୁଟି ଭଜା ଖାଇକି ଆହୁରି ଲୋଭ କେତେ ପିଠା ଖାଇବାକୁ ହେଇଛି। ଖାଇଛି ଯାହା ହେଲେ ବି ଖାଇବା ଛାଡ଼ିବନି। ବର୍ତ୍ତମାନ ପିଆଜ ପିଠା ହେଇଗଲା। ବର୍ତ୍ତମାନ ଦେଖ କେତେ ଲୋଭ ଖାଇବା ପୁଣି ବସିଲାଣି ଖାଇବା ପାଇଁ। ମୁଁ ଟିକେ ନାକୁ ଖାଇଛି ଦେଖ ପେଟକୁ ଫୁରିଗଲା। କେତେ ଥର ଖାଇଲେ? ସକାଳୁ 2 ଥର ଖାଇଲାଣି। ଏଠି ପକେଇଲେ ରୁଟି ଖାଇଥିଲି ଭଜା ଲଗେଇ। ମୁଁ ପିଠା ଖାଇଲି ଭଲ ଲାଗୁନି ରୁଟି ସକାଳୁ। ଟୁଇଁକିଲି କଣ୍ଟା ଗାଡ଼ିଆରେ ବ୍ୟସ୍ତ ବର୍ତ୍ତମାନ। କାଟୁଛି କାଟୁଛି ରୁହ ଦେବେ ତ 4 କର ଇଏ କର 4 କର। ମୁଁ କରିସାରିଲିଣି ଟିକେ ନାକୁ। କାଟୁଛି ବା। ଗୋଡ଼ କାଇଁ ଏପଟ ସେପଟ କରୁଛି? ରିଆ ଘରେ ଅଛି ବା। ଆଜି ରବିବାର। ଓହୋ ବର୍ତ୍ତମାନ ଆଉ ଟିକେ ହଁ କଣ୍ଟା ବାହାରି ଯାଇଛି। ଧୀରେ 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 କଣ୍ଟା ଗାଡ଼ିଆ କାଟୁଛି କାଟୁଛି। କଣ୍ଟା ବାହାରି ଯାଇଛି। କଣ୍ଟା ଗାଡ଼ିଆ ସଫଳ ହେଇଗଲେ ଟୁଇଁକିଲି। ବର୍ତ୍ତମାନ କଣ୍ଟା ବାହାରିଗଲା। ହେଇଗଲା କାହିଁ କଣ୍ଟା ଦେଖିଆ। ମୁଁ ବାହା କରିବି ତମେ ଗୋଡ଼ ହଲେଇବ ତ ବସିବ। କଣ୍ଟା ବାହାରିଲା ଏଇଆ। କଣ୍ଟା ବାହାରିଗଲା ପୁରା ଫାଇନାଲି।